ଆଜି ଅତି ପ୍ରବଳ ମାତ୍ରାରେ ଖରା ହେଉଛି, ମାନେ କହିଲେ ନ ସରେ। ଲୋକଙ୍କର ଗହଳି ବି ମଧ୍ୟ ନାହିଁ, ଯେପରି ଏଇ ରୋଡ଼ରେ ଖରାଦିନେ, ଅନ୍ୟ ଦିନେ ଏପଟେ ରୋଡ଼ରେ ପ୍ରାୟ ପଶି ଯାଇ ହୁଏନି ଏତେ ଗହଳି ଯେ। ଆଜି ମାନେ ପୁରା ଏତେ ଫାଙ୍କା ଦେଖୁନାହାନ୍ତି ରୋଡ଼, କ'ଣ କହିବ। ଖରାରେ ଲୋକ କେହି ବାହାରିବାକୁ ଘରୁ ଚାହୁଁନାହାନ୍ତି। କିନ୍ତୁ ଏ ବିଡ଼ାନାସୀ ବନ୍ଧ ଗଡ଼ିଆ ଏବେ ହେଇଗଲା ଏଇ ରୋଡ଼ଟା, କ'ଣ ଲୋକ ନଳୀ କେତେ ନେଇକି ଯାଉଛନ୍ତି। ତ ଦେଉଳ ସାହି ପଟରୁ ସିଧା ବାମ ପଟେ ଆସି ବିଡ଼ାନାସୀ ବନ୍ଧ ଗଡ଼ିଲା ବେଳକୁ, ବିଡ଼ାନାସୀ ବନ୍ଧ ଗଡ଼ିଲା ବେଳକୁ ତ ଡାହାଣ ପଟେ ପଡ଼ିବ। ଦେଖନ୍ତୁ ଏଇ ଦୋକାନଟି, ରାଜାରାଣୀ ସର୍ବତଲସୀ ଦୋକାନଟି, ବହୁତ ପୁରୁଣା କାଳର, ପ୍ରାୟ ପାଖାପାଖି 1995 ମସିହା ହବ। ତ ଦେଖ ଦୋକାନର ବାହାରଟି ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଭାଇ ଆମର ବହୁତ ସୁନ୍ଦରରେ ସଜେଇଛନ୍ତି। ଏଠାରେ ଅନ୍ୟ ବିଭିନ୍ନ ପ୍ରକାର ଥଣ୍ଡା ମଧ୍ୟ ମିଳୁଛି, ଦେଖନ୍ତୁ ବଢ଼ିଆ ସୁନ୍ଦର ସଜା ହେଇଛି। ଏବେ ଆମେ ଭିତରକୁ ଯିବା, ଆପଣଙ୍କର ଦୋକାନ କେତେ ବର୍ଷ ହେଲାଣି କ'ଣ କିଛି କହିବେ କି? 30 ବର୍ଷ। 30 ବର୍ଷ ହବ। ହଁ, ଏଇଟା ବିଡ଼ାନାସୀ ବୋଳ ଛକ ପାଖରେ। ₹5 ବିକ୍ରି ଅଛି। ଆଜ୍ଞା, କେତେ ଟଙ୍କା? ₹5। ହଁ ହଁ, ତ ଦେଖନ୍ତୁ ଭାଇ, 5 ଟଙ୍କାରୁ ₹50 ବନ୍ଧ ବିକିଛନ୍ତି। ଆଗ କାଳ ଯୁଗ ତ ଅଲଗା ଥିଲା, ପୋଲିସ ନଥିଲା, ଖାଲି କାଠ ଟପୁରୀରେ ତାଙ୍କର ଦୋକାନଟା ବହୁତ ପୁରୁଣା ଦୋକାନ। ତ ଯେତେବେଳେ କଟକ ଆସୁଛନ୍ତି ତ ଏଠି ପିଇକି ଯାଆନ୍ତୁ, ଯାହା ହଉ ଗ୍ଲାସ୍ 50 ଟଙ୍କା। ତ ଦେଖନ୍ତୁ କେତେ ବଢ଼ିଆରେ ସଜେଇଛନ୍ତି। ତ ଏବେ ଭିଡ଼ ନାହିଁ, ଦ୍ୱିପହର 11:00 ହେଇଛି, କିନ୍ତୁ ଅନ୍ୟ ସମୟରେ କେତେବେଳେ ମୁଁ ଆସିଲେ ବନେଇକି ଦେଖେଇବି, ଅନ୍ୟ କେତେବେଳେ ଆସିଲେ ଭିଡ଼ିଓ ବନେଇକି ଦେଖେଇବି ଆପଣଙ୍କୁ ଭିଡ଼ିଓ ସମୟରେ। ଦେଖନ୍ତୁ ଏଠି ଗ୍ଲାସ୍ ଗୁଡ଼ାକ କେମିତି ଭଲରେ ସଜା ହେଇଛି। ତ ଏଇ ଅଙ୍କଲ ଜଣକ ବନାଉଛନ୍ତି, ଆଜ୍ଞା ଦେଖିବା। ତ ଏଇଟା ବିଡ଼ାନାସୀର ବୋଳ ଗଛ ଛକ ଠାରେ। ତ ଆପଣ ଯଦି ଏଠି ଚାହିଁବେ ଆସି ପିଇବାକୁ, ଏଇଟା ପିଇବେ ହେରି। ଏ ଦୋକାନ ନାଁଟା ହେଉଛି ରାଜାରାଣୀ ସର୍ବତଲସୀ। ଦେଖନ୍ତୁ ଏଠାରେ ବହୁତ ବଢ଼ିଆରେ ଦିଆଯାଏ ସର୍ବତ ଲସିରେ। ତ ଏଇକା ସର୍ବତ ବନା ଚାଲିଛି। ଖରାଦିନେ ସର୍ବତ ଆଉ ଲସି ପିଇବାର ମଜା ତ ଗୋଟେ ଅଲଗା। ହଁ, ତ ଯେତେବେଳେ ଆମର କଟକକୁ ଆସିବେ ବିଡ଼ାନାସୀରେ ଏଇ ଜାଗାରେ ସର୍ବତ ଲସି ପିଇକି ଯିବାକୁ ଚେଷ୍ଟା କରିବେ। ତ ଏଠି ଗୋଟେ ସର୍ବତ ଆଉ ଲସିର ଦାମ୍ ହେଉଛି 50 ଟଙ୍କା। ଏବେ ପ୍ରାୟ ଅଧା ହେଇଗଲାଣି ବନିଆରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଭାଇ ସଜେଇଦେଲେ ଆଜ୍ଞା। ତ ହେଇଗଲା ପ୍ରସ୍ତୁତ ଆଜ୍ଞା, ତ ଆମର 2 ଗ୍ଲାସ୍ ଆଜ୍ଞା ପ୍ରସ୍ତୁତ ହେଇଗଲା। ତ ଏବେ ପିଇବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏହା ବିଡ଼ାନାସୀରେ ଠାରେ ଅବସ୍ଥିତ, ବିଡ଼ାନାସୀର ବୋଳ ଛକ ପାଖରେ ଆସିଲେ ଏଠି ପାଇବେ। ଏହା ଏକ ଫେମସ୍ ଦୋକାନ ଅଟେ ରାଜାରାଣୀ ସର୍ବତଲସୀ। ଦେଖନ୍ତୁ ଲସିଟା କେମିତି ଦେଖାଯାଉଛି,
ତ ଏବେ ଆମେ ଏଠୁ ଚଲ ଏବେ ଲସିଟା ରାସ୍ତା ପ୍ରସ୍ତୁତ ହେଇଯାଇଛି ତ ଲସିଟା ଏବେ ପିଆ ହେଉଛି ଦେଖିବା ଲସିଟି ମସ୍ତ ଅଛି ପୁରା ତ ଯେତେବେଳେ ଆସୁଛନ୍ତି ଟିକେ ପିଇକି ଯାଆନ୍ତୁ ଯାହା ବି ହେଲେ ପୁରା କାଜୁ ଖିସମିସ୍ ଆମର ଚେରି ପୁରା ଭରପୁର ମାତ୍ରାରେ ପଡ଼ିଛି ନଡ଼ିଆ ବି ମଧ୍ୟ ପଡ଼ିଛି ତ ଯେତେବେଳେ ଆସୁଛନ୍ତି ମଜା ନେଇ ଯାଆନ୍ତୁ ଲସିର ମଜା ଅନେକ ମସ୍ତ ପୁରା ଦୋକାନ ଭିତର ଗୁଡ଼ା ଟିକେ ଦେଖନ୍ତୁ ତ ଭାଇ କେମିତି କେମିତି ଭଲ ଭାବରେ ସଜେଇକି ରଖିଛନ୍ତି ଯେମିତି ଲେଖିଛନ୍ତି ଗ୍ଲାସ୍ ଭରିକା କେମିତି ରଖିଛନ୍ତି ଦେଖନ୍ତୁ ତ ଏଇଠି ଆପଣ ବି ଚାହିଁଲେ ବସିପାରିବେ ଏଠି ତ ଆପଣ ଏଠି ଚାହିଁଲେ ଦେଖନ୍ତୁ ବହୁତ ମିନିମମ୍ 20-50 ଜଣ ଲୋକ ବସିବା ପାଇଁ ସିଟ୍ ଅଛି ମଧ୍ୟ ଦେଖନ୍ତୁ ତ ଆସନ୍ତୁ ତ ଲସି ପିଅନ୍ତୁ ଏଠି ମଜା ନେଇକି ଯାଆନ୍ତୁ ଭାଇଙ୍କଠୁ ଦେଖନ୍ତୁ ଏଠି ଗ୍ଲାସ୍ ଗୁଡ଼ାକ କେମିତି ଭଲରେ ସଜା ହେଇଛି ତ ଏଇ ଅଙ୍କଲ ଜଣକ ବନଉଛନ୍ତି ଆଜ୍ଞା ଦେଖିବା ତ ଏଇଟା ବିଡ଼ାନାସୀର ବଉଳ ଗଛ ଛକ ଠାରେ ତ ଆପଣ ଯଦି ଏଠି ଚାହିଁବେ ଆସି ପିଇବାକୁ ଏଇଟା ପିଇବେ ହେରି ଏ ଦୋକାନ ନାଁଟା ହେଉଛି ରାଜାରାଣୀ ସର୍ବତ ଲସି ଦେଖନ୍ତୁ ଏଠାରେ ବହୁତ ବଢ଼ିଆରେ ଦିଆଯାଏ ସର୍ବତ ଲସିରେ ଦେଖନ୍ତୁ ତ ଏଇଟା ସର୍ବତ ବନା ଚାଲିଛି ଖରାଦିନେ ସର୍ବତ ଆଉ ଲସି ପିଆର ମଜା ତ ଗୋଟେ ଅଲଗା ହଁ ତ ଯେତେବେଳେ ଆମର କଟକକୁ ଆସିବେ ବିଡ଼ାନାସୀରେ ଏଇ ଜାଗାରେ ସର୍ବତ ଲସି ପିଇକି ଯିବାକୁ ଚେଷ୍ଟା କରିବେ ତ ଏଠି ଗୋଟେ ସର୍ବତ ଆଉ ଲସିର ଦାମ୍ ହେଉଛି 50 ଟଙ୍କା ଏବେ ପ୍ରାୟ ଅଧା ହେଇଗଲାଣି ବନ୍ୟାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଭାଇ ସଜେଇ ଦେଲେ ଆଜ୍ଞା ତ ହେଇଗଲା ପ୍ରସ୍ତୁତ ଆଜ୍ଞା ତ ଆମର 2 ଗ୍ଲାସ୍ ଆଜ୍ଞା ପ୍ରସ୍ତୁତ ହେଇଗଲା ତ ଏବେ ପିଇବା ତ ଦର୍ଶକ ବନ୍ଧୁ ତ ଦର୍ଶକ ବନ୍ଧୁମାନେ ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଗଲି ତ ଆଜିର ବ୍ଲଗ୍ଟି ଏଇଠି ସରୁଛି ତ ଜୟ ଜଗନ୍ନାଥ ନମସ୍କାର।